ବୋହୁ ଆଜ୍ଞା ବୋଉ। ମୋ ଭଉଣୀ ଆସିବନି ତ ମାଉ ଶାଶୁ ଆସିଛନ୍ତି। ନିଅନ୍ତୁ ଟିକେ ଲେମ୍ବୁ ପାଣି ଆଣିଥିଲି ପିଇ ଦିଅନ୍ତୁ। ଆରେ ମା ଏସବୁର କଣ ଦରକାର ଥିଲା? ଖାଲି ଥାଉ। ଆରେ ନାଇଁ ନାଇଁ ମୁଁ ସେମିତି କହିଦେଲି ନା। ହଁ ରହ ମୋ କଥା ଟିକେ ହଉଛି ଗୋଟେ ମିନିଟ୍। ହଁ ନାନୀ କୁହ କଣ ହେଲା? ଆରେ ତୁ କଣ ମୋବାଇଲରେ କଥା ହଉଛୁ? ଏଠି କଥା କଣ ମୋବାଇଲରେ ପାଇଁ? ହୁଅନ୍ତିନି ଏତେ ସମୟ। ସମସ୍ତେ ଏଠି ଫୋନରେ କଥା ହଉଛନ୍ତି, ମୁଁ କାହିଁ କଥା ହେଇପାରିବିନି? ହଁ କାମ ପଡିଛି ସମସ୍ତେ ମିଶିକି କରିବେ, ସେଥିରେ କଣ ଅଛି? ମୁଁ କଥା ହେବା କଥା ହେବି ହେଲା। ମାଲୋ ତୁ କଣ ଖାଇ ବସିଲାଣି? କେହି ଖାଇନାହାନ୍ତି? ହଁ ଖାଇ ବସି ଭୋକ କଲେ ତ ଖାଇ ବସିଲି। ତମ ଭୋକ କରୁଛି ବସୁନ ବାଢି ଦଉଛି ଖାଇବ। ନାଇଲୋ ମା ମୁଁ ପରେ ଖାଇନେବି, କେହି ଖାଇନାହାନ୍ତି, ମୁଁ କେମିତି ଖାଇଦେବି? ଯେତେବେଳେ ମୁଁ ଏମିତି ଘରର କଥା ବଡ ନୁହେଁ। ବୋଉଟା। ମତେ ଭୋକ କଲା ମୁଁ ଖାଇଲି, ଏଇଟା ଠିକ କଥା ନୁହେଁ। ମତେ ଭୋକ ଲାଗିଲା ମୁଁ ଖାଇଲି, ବାସ୍ ମୁଁ ଏଇ ହିଁ ବୁଝେ। ମୋ ନିଜ ହେଲ୍ଥ ଠିକ ରହିଲେ ମୁଁ ଠିକ। ତମେ ବି ଯୋଉ ଶାଶୁର ଭୋଗ ଚାହୁଁନ କି ସେଇଟା ଯୋଉ ଅପେକ୍ଷା କରୁଛ ଖାଇବ ବୋଲି, ଶାଶୁ ଖାଇସାରିଲେ ଖାଇବେ, ତମକୁ ଭୋକ କରୁଛି ନ ଖାଇବ ନା ହେଲ୍ଥ ଖରାପ ହେଇଯିବ। ତମର ଯୋଉ କଷ୍ଟ ହବ ଶାଶୁ ଆସି ସହିବେନି, ତ ତାଙ୍କୁ ଆମେ ନିୟମ ସେ ଡାକି ଦେଇଛ। ସେ ଆସି ନ ଖାଇଲେ ତ ତମ ଭୋକ ତମେ ଖାଉନା, ସେ ପଛରେ ଖାଇନା, ତାଙ୍କର କାମ ଅଛି। ଭାଇ ମତେ ଭୋକ ହଉଛି ମୁଁ ଖାଇବି ବାସ୍।